ପୂରଣ ହଉ ଆମର ଦାବି ପୂରଣ ହଉ ଆମର ଦାବି ପୂରଣ ହଉ ଇଲୋ କଣ ପୂରଣ ହବ ସେଇଟା କହୁନ ସେଟା ସେ ଆଇଲେ ଆମେ ଗୋଟି ଗୋଟି କରି ଲେଖିଆନି ପାଇଖାନା ଦରକାରେ ସେଜ ଦରକାରେ ଗଦି ଦରକାରେ ତକିଆ ଦରକାରେ ତାପରେ ତମେ ଡାକିଛ ଯେତିକି ଲୋକଙ୍କୁ ରେଜିଷ୍ଟ୍ରେସନ କରିବାକୁ ସେ କିଏ ମନା କରିବା ପାଇଁ ଇଏ ତ ସରକାରଙ୍କ ବ୍ୟବସ୍ଥା ଇଏ କ'ଣ ଅଲଗା ଲୋକ ଆସି ମନା କରୁଛନ୍ତି ତାପରେ ଡାକ୍ତର ବାଲା ରହିବେନି ଆମେ ସବୁ ବୁଢ଼ୀ ଲୋକ କାହାର ଡାଇବେଟିସ୍ କାହାର ପେଟ ରୋଗ କାହାର ପିଠି ରୋଗ ଏଠି ଗୋଟେ ଡାକ୍ତର ବାଲା ରହିବା କଥା ସିଏ ଘଡ଼ିକି ଘଡ଼ି ଚେକ୍ କରିବା କଥା ସିଏ ଗୋଟେ ଦାବି ରହିବ ତାପରେ ଭଲ ପାଣି ଆମେ ମିନେରାଲ ପାଣି ପିଆନି ଘରେ ତ ଆମେ ସେଇ କଳ ପାଣି ପିଉଛୁ ଯେତେବେଳେ ତ ସରକାର ଯୋଜନା ଭିତରେ ଆମେ ଯୋଡ଼ି ହେଇକି ଆଇଛୁ ଆର ବର୍ଷ ଆମକୁ ସବୁ ଡିବା ଆଣି ପାଣି ଦେଇଥିଲେ ଆମକୁ ମିନେରାଲ ପାଣି ଦରକାର ତାପରେ ଘଣ୍ଟା ଘଣ୍ଟା ସରବତ ଦରକାର ରୋଷେଇଆ ଦରକାର ମୁଁ ସମ୍ପୂର୍ଣ୍ଣ ପୁରୀ ବୁଲିକି ଆଇଲା ବେଳକୁ ମୋ ଜଙ୍ଘ ବିନ୍ଧା ହଉଛି ତାକୁ ଗୋଟେ ମୋଡ଼ିବା ପାଇଁ ଲୋକ ରଖିବନି ମୋଡ଼ିବା ପାଇଁ ଆଉ ଆଉ ସେ ତେଲ ମାଲିସ କରିବ ନା ଇଏ ବୋଲ ବାମ ଭକ୍ତ